ସଚେତନତା କାର୍ଯ୍ୟକ୍ରମ। ଆରେ ଭାଇଆ ମନ ବେଳ କାଳ ସରିଗଲାଣି। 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 ଏ ଭବ ସିନ୍ଧୁ ନୀଳ ହେବା ପାଇପାର। ଭବ ସିନ୍ଧୁ ନୀଳ ହେବା ପାଇପାର। ଧରୁଥିଲେ ଡାକ ବିଶ୍ୱ ଚିନ୍ତାମଣି। ବେଳ କାଳ ସରିଗଲାଣି। ଆରେ ଭାଇଆ ମନ ବେଳ କାଳ ସରିଗଲାଣି। ଚାର ମୋର ପଣ୍ଡିତ ମଣ୍ଡଳୀ ଆରେ ଭାଇଆ ମନ ଆୟ ଦରବାରେ ବସି ଶୁଣୁଥିଲେ ଭାରି। ଆରେ ଭାଇଆ ମନ ସରକାରଙ୍କର ଯାହା ରହିଛି ଯୋଜନା ଆରେ ଭାଇଆ ମନ ଗୋଟି ଗୋଟି ପାଲା ମାଧ୍ୟମ କହିଗଲୁ ସିନା। ଆରେ ଭାଇଆ ମନ ମଦ ବନ୍ଦେଇ ନିଶା ପାଇଁ ହୁଅ ସରଦାର। ଆରେ ଭାଇଆ ମନ ସହକାରେ ଅଛି ନିଜ ସୁଖର ସଂସାର। ଆରେ ଭାଇଆ ମନ ସୁଖ ସଂସାରକୁ ଆମେ ବାଛି ନ ଦେବା। ଆରେ ଭାଇଆ ମନ ନିଶା ଛାଡ଼ି ଭାଇମାନେ ଦୂରରେ ରହିବା। ଆରେ ଭାଇଆ ମନ ସବୁବେଳେ ନିଶା ପ୍ରତି ସେବନ କରିବା। ଆରେ ଭାଇଆ ମନ ଅକାଳରେ ଜୀବନ ଯେ ପ୍ରାଣ ହରାଇବା। ଆରେ ଭାଇଆ ମନ ଏ ଅଧା ବୟସରେ ପିଲା ଛୁଆ ଯେ ଭାସିବେ।